ଦେଖନ୍ତୁ କାମ ଜିତୁ ବାବୁ କିସ ହେଲା କାମ ଷ୍ଟାର୍ଟ ବନ୍ଦ ହେଇଗଲା ଯେ କାମ ବନ୍ଦ ହେଇଗଲା ଟିକେ ଗଣ୍ଡଗୋଳ ଚାଲିଛି ଆଉ ଗଣ୍ଡଗୋଳ ପରେ ଗାଁର ବସିକି ସମାଧାନ ହେଲା ପରେ କାମ ଆରମ୍ଭ ହବ ଆଉ କ'ଣ ଆଚ୍ଛା ଏପଟେ ଝଗଡ଼ା ଚାଲିଛି ସେ କାମ ନେଇକି ହାତ ଉଠା ଉଠି ହେଇଗଲାନି କି ଟିକେ ହାତ ଉଠାଉଠି ଗଣ୍ଡଗୋଳ ଉପରକୁ ଯାଉନି ବୁଢ଼ା ବାବୁ ଏ କାମ ବନ୍ଦ ହେଲା ଏବେ କିଛି କୁହନ୍ତୁ ଆଉ କିଛି କୁହନ୍ତୁ ବୁଢ଼ା ବାବୁ ଏ କାମଟା ବନ୍ଦ ହେଲା ଏବେ କିଛି କୁହନ୍ତୁ ହାଉଡ଼ା ବାବୁ କହିବେ ହାଉଡ଼ା ବାବୁ ଦେଖନ୍ତୁ ହାଉଡ଼ା ବାବୁ କହିବେ କିଛି କିଛି କୁହନ୍ତୁ ଏ କାମ ହବନି ହବନି ଆଚ୍ଛା ସେ କହୁଛି ଯେ କାମ ବନ୍ଦ ରହିଲା କାମ ସେ ଅଫିସର ଦେଖି ସାରିଲେ କାମ ହବ ମାନେ ବର୍ତ୍ତମାନ ଆମ କାମଟି ବନ୍ଦ ରହିଲା ଦେଖନ୍ତୁ କତୁ ଷ୍ଟାର୍ଟିଂ ହେଉଥିଲା କାମଟି କାମ ଷ୍ଟାର୍ଟ ହେଇତେ ତ ବନ୍ଦ ହେଇଗଲା ଦେଖନ୍ତୁ ଗଡ଼ିଆ ପାଖରେ ଅଙ୍ଗନବାଡ଼ି ଘର ହେଉଛି କାମ ଆରମ୍ଭ କରିଦେଇଥିଲେ ଆଉ କାମ କରିଥିଲେ ସେ ପଇସା ଦେବ କିଏ କୁହନ୍ତୁ କ'ଣ କହୁଛନ୍ତି ତୁ କୁହନ୍ତୁ ଆମର କାମ ବନ୍ଦ ହେଇଗଲା ଆଜି ପଇସା ଦେବ କିଏ ପଇସା ଗଭର୍ଣ୍ଣମେଣ୍ଟ ଦେବନି ଏଇଟା ଗଭର୍ଣ୍ଣମେଣ୍ଟ କାମ ଗଭର୍ଣ୍ଣମେଣ୍ଟ ପଇସା ଦେବ ନା କଣ୍ଟ୍ରାକ୍ଟର ଦେବ ପୁରା ଲସ୍ ହେଇଗଲା ଆଉ ଭିଡ଼ିଓଟି କେମିତିଆ ଲାଗିଲା କମେଣ୍ଟ ଲାଇକ୍ ସେୟାର ନିଶ୍ଚିତ କରିବେ ଜୟ ଜଗନ୍ନାଥ।